ତ ହଠାତ୍ କିନା ହେଲା ପୁରୀ ପ୍ଲାନ୍। କେମିତି କ'ଣ ହେଲା ଜାଣିବା ପାଇଁ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ। ତ କଥାରେ ଅଛି, ଜଗାର ଡାକରା ନ ପଡ଼ିଲେ ତ ସେଠି ସେ ଜାଗାକୁ କେହି ଯାଇ ହିଁ ପାରିବେନି। ତ ଆମେ ବି କ'ଣ ଯିବୁ? ତ ହଠାତ୍ କିନା ରାତିରେ ହେଇଥିଲା ପୁରୀ ପ୍ଲାନିଂ। ତ ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ପୁରୀ। ଏଠି ପୁରୀର ରଥ କାମ ଚାଲିଛି, ଆମର ରଥ ତିଆରି କାମ। ତ ଖରା ବି ବେଶୀ ନଥିଲା, ୱେଦର୍ ଠିକ୍ଠାକ୍ ଥିଲା, ବେଶୀ ବି କିଛି ଖରା ହେଉନଥିଲା। ବୁଲାବୁଲି କଲୁ ଭଲସେ ଆଉ ଦୀର୍ଘ 2 ଘଣ୍ଟାର ଲାଇନ୍ରେ ଠିଆ ହେଇକି ଦର୍ଶନ ବଢ଼ିଆ ସେ ହେଲା। ବଢ଼ିଆ ସେ ଆମେ ଠାକୁରଙ୍କୁ ଦେଖିକି, ଟାଇମ୍ ସ୍ପେଣ୍ଡ କରିକି ଏଠି ପଳେଇ ଆସିଲୁ ବାହାରକୁ ଟିକେ ଆମ ସିଂହଦ୍ୱାର ଆଗରେ ଫଟୋ ଫଟୋ ଉଠାଇବା ପାଇଁକା। ଏଠି ଦେଖି ଦିଅନ୍ତୁ ଆମ ଲୁକ୍ଟା କେମିତି ଅଛି। ଜଗାର ଲୁକ୍ ଦେଖିକି ତ କାହା ଆଖି ମାନେ ଉଠେନି ସେ ଜାଗାରୁ। ତ ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ମାନେ ହେଭେନ୍ ହେଭେନ୍ କହିଲେ ଚଳେ। ଏଠି ଆମେ ସେମିତି କିଛି କ୍ଲିପ୍ ନେଇସାରିଲା ପରେ ଫଟୋ ଫଟୋ ତ ବେଶୀ କିଛି ଉଠେଇନୁ, ବାସ୍ ମୋ ମିନି ବ୍ଲଗ୍ କରିବା ପାଇଁକା କିଛିଟା ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ଏଠୁ ଆମେ ଚାଲିଲୁ ସି ବିଚ୍। ଆଉ ଏଇ ରାସ୍ତାଟା ଭାଇ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ସେଇଟା ଓଲ୍ଡ ମାର୍କେଟ ପୁରୀର। ତାପରେ ସି ବିଚ୍ରେ ଆମେ ପିଇ ଦେଇଥିଲୁ କୋକା କୋଲା। ଆଉ ସେଠୁ ଟିକେ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ବହୁତ ଖୁସିରେ ଖୁସିରେ ଆଉ ଟିକେ ଦୁଃଖ ନେଇକି ପଳେଇ ଆସିଥିଲୁ ଘରକୁ, ମାନେ ବସ୍ ଷ୍ଟାଣ୍ଡକୁ। ତ ଏଇଠି ରହୁଛି, ଦେଖା ହେବା ଗୋଟେ ନୂଆ ମିନି ବ୍ଲଗ୍ରେ। ବାଏ।